ନିର୍ବାଚନ ପରଠାରୁ ଆପଣଙ୍କୁ ଆଉ କୋରେଇ ରାଜନୀତିରେ ଏତେ ଦେଖିବାକୁ ମିଳୁନି, କ'ଣ ପାଇଁ ହଠାତ୍ ଏମିତି କୋରେଇ ରାଜନୀତିରୁ ଗାୟବ ହେଇଗଲେ? ଜଣେ ଅଣରାଜନୈତିକ ବ୍ୟକ୍ତିବିଶେଷଙ୍କୁ 2014 ମସିହାରେ କୋରେଇର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ସ୍ୱୀକୃତି ଦେଇଥିଲା, ଟିକେଟ୍ ଦେଇକି ନିର୍ବାଚନ ଦେଇଥିଲା। ପ୍ରକୃତରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ କୋରେଇରେ ବିଜେଡ଼ି ତାର ସଂଗଠନ ହରାଇଲା ଏବଂ ନିର୍ବାଚନ ହାରିଲା? ଏମିତି କ'ଣ ପରିସ୍ଥିତି ଆସିଲା? ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଏଇ ଆଞ୍ଚଳିକବାଦ ପ୍ରସଙ୍ଗଟି ବି ଆମର ହାରିବା ପାଇଁ ଗୋଟେ ମାଧ୍ୟମ ଦେଖେ। ଅସ୍ମିତାର ସଂଜ୍ଞା କ'ଣ ବା ମାନେ କ'ଣ ସିଏ ବି ବୁଝିନାହାନ୍ତି। କୋରେଇ ରାଜନୀତିକୁ ଆପଣ ପୁଣି ଫେରିବେ କି ନାହିଁ? ଦରକାର ଯଦି ଦଳର ନେତୃତ୍ୱ ଅନୁଭବ କରନ୍ତି ବି ଫେରିପାରୁ। ଦଳର ସଦସ୍ୟ ନଥାଇକି 14 ମସିହାରେ ପ୍ରାର୍ଥୀ ହେଇଥିଲେ। ନିଜର ବ୍ୟକ୍ତିଗତ ମସୁଧାକୁ ହାସଲ କରିବା ପାଇଁ ବି ତତ୍କ୍ଷଣାତ୍ ଦଳ ପରିବର୍ତ୍ତନ କରିକି ନିର୍ବାଚନ ଲଢ଼ିକି ଯାଇଛନ୍ତି। ଜିଲ୍ଲା ସଦର ମହକୁମା ଠାରୁ ଜିଲ୍ଲା ହସ୍ପିଟାଲ ମୁଖ୍ୟ ବା ମେଡ଼ିକାଲ କଲେଜ ଏଇସବୁ କଥାକୁ କେନ୍ଦ୍ର କରିକି ଗୋଟେ ବାତାବରଣ ସୃଷ୍ଟି ହେଲା ବିରୋଧୀ ଭିତରୁ, ଯେଉଁ ବାତାବରଣକୁ ଆମେ ମୁକାବିଲା କରିବା ପାଇଁ ସକ୍ଷମ। ଜନସାଧାରଣ ଉପଲବ୍ଧି କରିସାରିଛନ୍ତି। ବହୁ କମ୍ ସମୟରେ ଏହାର ପତନ ଘଟିବ। ବିଜେଡ଼ି ପୁଣି ସରକାରକୁ ଆସିବ, ଆପଣଙ୍କ ବିଶ୍ୱାସ ଅଛି? କୋରେଇ ରାଜନୀତିକୁ ଆପଣ ପୁଣି ଫେରିବେ କି ନାହିଁ? ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥିବା କୋରେଇ ନିର୍ବାଚନ ମଣ୍ଡଳୀ ଆମ ସହିତ ଅଛନ୍ତି ଆଜିର ଏଇ ୱାନ୍ ଟୁ ୱାନ୍ ଏପିସୋଡ଼ରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ। ସିଧାସଳଖ ଆଲୋଚନା କରିବା। କେମିତି ଅଛନ୍ତି ଶ୍ରୀଯୁକ୍ତ ବଳ? ଭଲ ଅଛି। ଭଲ ଅଛନ୍ତି। ଆଚ୍ଛା, 2024 ସାଧାରଣ ନିର୍ବାଚନ ପରଠାରୁ ଆପଣଙ୍କୁ ଆଉ କୋରେଇ ରାଜନୀତିରେ ଏତେ ଦେଖିବାକୁ ମିଳୁନି, କ'ଣ ପାଇଁ ହଠାତ୍ ଏମିତି କୋରେଇ ରାଜନୀତିରୁ ଗାୟବ ହେଇଗଲେ? ଦେଖନ୍ତୁ, ଆମେ ଦଳ ସହିତ ଅଛୁ ଏବଂ ଶୃଙ୍ଖଳିତ ଭାବରେ ଅଛୁ। ବିଗତ ନିର୍ବାଚନରେ ବା 24 ସାଧାରଣ ନିର୍ବାଚନରେ ଦଳ ଯାହାଙ୍କୁ ପ୍ରାର୍ଥୀତ୍ୱ ଦେଇଥିଲେ ସେ ଆଜି ଦିନରେ ବି ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଭାବରେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ସେଠି ଆଉ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ନ ହେବା ଏବଂ ମୋର ପ୍ରାଥମିକତା ହେଉଛି ବିଜୁ ଜନତା ଦଳ ପୁଣି ଥରେ କେମିତି କ୍ଷମତାକୁ ଫେରିବ ତା ପାଇଁ ଦ୍ୱନ୍ଦ୍ୱ ତିଆରି ନକରି ନୀରବତା ରହିଲେ ଯେ ନିଜର କିଛି କ୍ଷତି ହୋଇଯାଉଛି ତା ମୁଁ ଭାବେ ନା ବି ବିଶ୍ୱାସ କରେ ନା। ଦଳକୁ କେମିତି ପୁଣି ଥରେ ସଂଗଠିତ କରେଇ କ୍ଷମତାକୁ ଫେରାଇବୁ ସେଇଥିପାଇଁ ଅନୁପସ୍ଥିତି। ଦେଖନ୍ତୁ, କୋରେଇ ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ସ୍ୱର୍ଗତ ଅଶୋକ ଦାସଙ୍କ ପରେ କୌଣସି ନେତା ରିପିଟ୍ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ ନେତା। ଆପଣଙ୍କର 24 ନିର୍ବାଚନ ବେଳକୁ ଆପଣଙ୍କର ଆଶା ଥିଲା କି ଆପଣ ରିପିଟ୍ ହେବେ, ଆପଣଙ୍କ ଟିକେଟ୍ କଟିବନି, ଏମିତି କିଛି ଆପଣଙ୍କର ଆଶା ଥିଲା? ଦେଖନ୍ତୁ, ସିଏ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର ସୁପ୍ରିମୋଙ୍କର। କୌଣସି ନା କୌଣସି ଆଧାରକୁ ଭିତ୍ତି କରିକି ଅନେକ କ୍ଷେତ୍ରରେ ଟିକେଟ୍ ପରିବର୍ତ୍ତନ ହେଇଛି। ନୂଆ ଲୋକଙ୍କୁ ବି କିଛି ଜାଗାରେ ଟିକେଟ୍ ବଣ୍ଟନ ହେଇଛି। ସେଦିନର ଆବଶ୍ୟକତାକୁ ଲକ୍ଷ୍ୟ କରିକି ଏକଥା ଥିଲା। ରିପିଟ୍ ହେବା କଥାକୁ ମୁଁ ସେତେ ଗୁରୁତ୍ୱ ବି ଦେଇନଥିଲି। ଆମେ ସମସ୍ତେ ଦଳ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲୁ, ଯେଉଁଥିରେ ଅଶୋକ ଦାସଙ୍କ ପରେ ଦ୍ୱିତୀୟବାର କିଏ ରିପିଟ୍ ହେବ ସେ ପ୍ରସଙ୍ଗ ଉପରେ ମୋର ବିଶେଷ କିଛି ଦୃଷ୍ଟି ନଥିଲା। ଆପଣଙ୍କର ଆଶା ଥିଲା ଟିକେଟ୍ ମିଳିବ ବୋଲିକି? ନାଇଁ, ସେ ଆଶା ରଖିନଥିଲୁ। ଆମେ ଦଳ ସହିତ କାମ କରୁଥିଲୁ। ଦଳର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ମାନିକି ଚାଲିବୁ, ଇଏ ମୋର ଥିଲା ବିଚାର। ଆଚ୍ଛା, ପ୍ରକୃତରେ ଘଟଣା ଆକ୍ଚୁଆଲି କ'ଣ ଘଟିଲା? ଆପଣଙ୍କ ଟିକେଟ୍ ଯେଉଁ କଟିଲା ଆଉ ବବି ଦାସ ଯିଏ ରହିଛନ୍ତି ତାଙ୍କ ମାଆଙ୍କୁ ସନ୍ଧ୍ୟାରାଣୀ ଦାସ ତାଙ୍କୁ ପ୍ରାର୍ଥିନୀ କରାଗଲା, ପ୍ରକୃତରେ ଘଟଣା କ'ଣ ହେଲା ଯେଉଁଥିପାଇଁ ଆପଣ ଟିକେଟ୍ କଟିଲା? ଆପଣ ତ ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିଥିଲେ, ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ପଞ୍ଚାୟତ ଅଧ୍ୟକ୍ଷ ମଧ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ କରି ଦଖଲ କରିଥିଲା। ଏମିତି କ'ଣ ଘଟଣା ଘଟିଲା ଯାହା ପାଇଁ ଆପଣଙ୍କ ଟିକେଟ୍ କଟିଗଲା? ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ସେଇଦିନର ଆବଶ୍ୟକତାକୁ ଅନୁଭବ କରିକି ଏ କଥା ଘଟା କରାଯାଇଥିଲା, ଯେଉଁଥିରେ କିଛି ମନସ୍ତାପ ନେବାର ନାହିଁ କି କିଛି ଦ୍ୱନ୍ଦ୍ୱ ବି ଭାବିବାର ନାହିଁ। ସେଦିନର ଆବଶ୍ୟକତା ଥିଲା। ଦଳର ସୁପ୍ରିମୋ କୋଉଠି ନା କୋଉଠି ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିଥିଲେ କି କୌଣସି ଘଟଣାକୁ ନେଇ? ସେ ନାଇଁ, କୌଣସି ଅସନ୍ତୁଷ୍ଟ ନଥିଲେ। ଅସନ୍ତୁଷ୍ଟ ଥିଲେ ତ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ବେଳୁ ବି କଟି ଯାଇଥାନ୍ତା। ଶେଷ ପର୍ଯ୍ୟାୟ ରାଜ୍ୟ ରାଜନୀତିର ଆବଶ୍ୟକତାକୁ ଲକ୍ଷ୍ୟରେ ରଖିକି ଟିକେଟ୍ ପରିବର୍ତ୍ତନ ହେଇଥିଲା। ଆପଣ ଟିକେଟ୍ ଘୋଷଣା ପରେ ସୁପ୍ରିମୋଙ୍କୁ ଭେଟିଥିଲେ ଆପଣ? ସମସ୍ତଙ୍କୁ ସାକ୍ଷାତ କରିଥିଲି। ସେଦିନରେ ଯିଏ ବି ଦଳର ପରିଚାଳନା କରୁଥିଲେ ସମସ୍ତଙ୍କ ସହିତ ବି ସାକ୍ଷାତ କରିଥିଲି ଏବଂ ସକାରାତ୍ମକ ମନୋଭାବ ଆଉ ମତାମତ ବି ଦେଇଥିଲି। ଆଚ୍ଛା, କ'ଣ ସେ ଆପଣଙ୍କୁ କହିଥିଲେ, ସୁପ୍ରିମୋ କହିଥିଲେ ଆପଣଙ୍କୁ? କୌଣସି ମୁଁ ମୋର ବେଶୀ ଗୁରୁତ୍ୱ ଥିଲା ଯେ ଷଷ୍ଠ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଅଗଷ୍ଟ 18 ତାରିଖ ଗୋଟେ ଡେଡ଼ଲାଇନ୍ ଥିଲା ଯେ ଭାରତବର୍ଷରେ ଏକ ନୂଆ ଇତିହାସ ରଚନା ହେବ। ସେଥିପାଇଁ ଯେଉଁ ତ୍ୟାଗର ଆବଶ୍ୟକତା ଅଛି, ସେ ତ୍ୟାଗ କରିବୁ, ସେଥିରେ ଦଳ ସହିତ ସାମିଲ ରହିକି କାର୍ଯ୍ୟକ୍ରମ ନେବୁ, ଏଇଟା ମୋର ନିଷ୍ପତ୍ତି ଥିଲା। କେଉଁଠି ନା କେଉଁଠି ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା କି ହେଉଛି ପ୍ରଣବ ପ୍ରକାଶ ଦାସ, ତାଙ୍କ ମା ନିର୍ବାଚନ ଲଢ଼ିବେ ବୋଲି ଆପଣଙ୍କୁ ଟିକେଟ୍ କାଟି ଦିଆଯାଇଥିଲା। ନାଇଁ, ସେମିତି କିଛି ଚର୍ଚ୍ଚା କେଉଁଠି ଇଏ ନଥିଲା। ବହୁତ ଲୋକ ଚର୍ଚ୍ଚା କରୁଥିଲେ। ସିଏ ସାଧାରଣ ଲୋକଙ୍କର ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ମତ ଆସିବ, ତା ଉପରେ ମୁଁ ବିଶେଷ ଗୁରୁତ୍ୱ କରେ। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, କୋରେଇ ଯେଉଁଠି ମାନେ ଦେଖନ୍ତୁ, 3 ଦଶନ୍ଧି ଧରି, ମାନେ ତିନୋଟି ପର୍ଯ୍ୟାୟ ଧରି ବିଜେଡ଼ି ଦଖଲ କରି ଆସୁଥିଲା। ପ୍ରଥମେ ପ୍ରୀତିରଞ୍ଜନ ଗଢ଼ାଇ 2009ରୁ 14, ତାପରେ ଆକାଶ ଦାସ ନାୟକ ଯିଏ ଥିଲେ ବିଜେଡ଼ିରେ ଏବଂ ଏବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମଧ୍ୟ ହୋଇଥିଲେ 2019ରୁ 24। ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ କୋରେଇରେ ବିଜେଡ଼ି ତାର ସଂଗଠନ ହରାଇଲା ଏବଂ ନିର୍ବାଚନ ହାରିଲା? ଏମିତି କ'ଣ ପରିସ୍ଥିତି ଆସିଲା ହଠାତ୍? ଦେଖନ୍ତୁ, ଦୁଇଟି ପ୍ରସଙ୍ଗ କୋରେଇ ପାଇଁ ପ୍ରଯୁଜ୍ୟ ହାରିବାର। ପ୍ରଥମ ପ୍ରସଙ୍ଗ ହେଉଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତରେ ଆସିକି ଗୁଡ଼ାଏ ମିଥ୍ୟା ପ୍ରବଚନା ଆଉ ଲୋଭାଗ୍ରସ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରଚାର ବ୍ୟାପକ ଭାବରେ କଲେ, ତାକୁ ଆମେ ସଠିକ୍ ଭାବରେ ମୁକାବିଲା କରିପାରିନୁ ଏବଂ ସେ ମିଛ ପ୍ରଚାରରେ ସନ୍ତୁଳନ ରହିପାରିଲା ନାହିଁ ଭୋଟର, ସାଧାରଣ ଭୋଟରଙ୍କ ଭିତରେ ଏବଂ ସେଇଥିରେ ଭୋଟର ଚଲି ଯାଇଛନ୍ତି। ଇଏ ଗୋଟିଏ ପ୍ରମୁଖ କାରଣ। ଏ ସାରା ରାଜ୍ୟ ପାଇଁ ଏ କାରଣ ଏବଂ କୋରେଇ ପାଇଁ ବି ସେ କାରଣ। ଦ୍ୱିତୀୟ ପ୍ରସଙ୍ଗଟି, ଏଠି ଗୋଟେ ଆଞ୍ଚଳିକବାଦ କଥା ଉଠିଲା, ଯେଉଁଥିରେ ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଏଇ ଆଞ୍ଚଳିକବାଦ ପ୍ରସଙ୍ଗଟି ବି ଆମର ହାରିବା ପାଇଁ ଗୋଟେ ମାଧ୍ୟମ ଦେଖାଦେଲା। କ'ଣ ଏଇ ଆଞ୍ଚଳିକବାଦ ପ୍ରସଙ୍ଗ? ଯେ ଜିଲ୍ଲା ସଦର ମହକୁମା ଠାରୁ ଜିଲ୍ଲା ହସ୍ପିଟାଲ ମୁଖ୍ୟ ବା ମେଡ଼ିକାଲ କଲେଜ, ଏଇସବୁ କଥାକୁ କେନ୍ଦ୍ର କରିକି ଗୋଟେ ବାତାବରଣ ସୃଷ୍ଟି ହେଲା ବିରୋଧୀ ଭିତରୁ, ଯେଉଁ ବାତାବରଣକୁ ଆମେ ମୁକାବିଲା କରିବା ପାଇଁ ସକ୍ଷମ ହେଲୁ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ସବୁଠୁ ମାନେ କହିବା, ଆକାଶ ଦାସ ନାୟକ ଯିଏ ରହିଥିଲେ, ସେ ପୂର୍ବରୁ ବିଜେଡ଼ିରେ ଥିଲେ, ଟିକେଟ୍ ପାଇଁ ଲବି କରୁଥିଲେ, ଟିକେଟ୍ ନ ମିଳିଲା, ଟିକେଟ୍ ଦଳ ପରିବର୍ତ୍ତନ କରି, ଦଳ ଡିଆଁ କରି ବିଜେପିରୁ ନେଇ ଟିକେଟ୍ ନେଇ ନିର୍ବାଚନ ଲଢ଼ିଲେ। କେଉଁଠି ନା କେଉଁଠି ଆଉ ଗୋଟେ କଥା, ସବୁଠାରୁ ବଡ଼ ନିର୍ବାଚନ ପରବର୍ତ୍ତୀ ସମୟରେ ଗୋଟେ କଥା ସାମ୍ନାକୁ ଆସିଲା, ଅନେକ ଜାଗାରେ ଅନେକ ଲୋକ ମଧ୍ୟ ଏ ଜିନିଷ ଆଲୋଚନା କଲେ କି ଅଶୋକ ବଳ କୋରେଇ ନିର୍ବାଚନ ମଣ୍ଡଳୀ ଯେଉଁ ରାଜନୀତି ମାନେ ଇଲେକ୍ସନ୍ ଟାଇମ୍ରେ କୌଣସି ପ୍ରକାର ବିଜେଡ଼ିକୁ ସହଯୋଗ କରିନଥିଲେ। ଏ କଥା ମଧ୍ୟ ଅନେକ ଜାଗାରେ ସାମ୍ନାକୁ ଆସିଥିଲା ଏବଂ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏଇ ଘଟଣାକୁ ଆପଣ କ'ଣ କହିବେ? ପ୍ରକୃତ ଭାବରେ ଆପଣଙ୍କ ଏଇ କଥାକୁ ନେଇ କ'ଣ କହିବାକୁ ଚାହିଁବେ? ଏ ଚର୍ଚ୍ଚା କିଏ କରିଥାଇ ପାରନ୍ତି। ପ୍ରଥମ ଚର୍ଚ୍ଚା ହେବା ଦରକାର, ଜଣେ ଅଣରାଜନୈତିକ ବ୍ୟକ୍ତିବିଶେଷଙ୍କୁ 2014 ମସିହାରେ କୋରେଇର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ସ୍ୱୀକୃତି ଦେଇଥିଲା, ଟିକେଟ୍ ଦେଇକି ନିର୍ବାଚନ ଜିତାଇଥିଲା। ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣକୁ ଅନୁଧ୍ୟାନ କରିକି ଟିକେଟ୍ ପରିବର୍ତ୍ତନ ହେଇକି ମୋତେ ବି ସେଠି ପ୍ରାର୍ଥୀତ୍ୱ କରାହେଇଥିଲା। ସେଇ ସମୟରେ ତାଙ୍କୁ ବି ରାଷ୍ଟ୍ରପାହ୍ୟା ମନ୍ତ୍ରୀ ପଦବୀରେ ଅଧିଷ୍ଠିତ କରାଯାଇଥିଲା। ପୂର୍ବତନ ବିଧାୟକ ସେ ତତ୍କ୍ଷଣାତ୍ ଟିକେଟ୍ ନ ମିଳିବା ଆଉ ଥରେ ଆଶା କରିକି ଭାରତୀୟ ଜନତା ପାର୍ଟିକୁ ଯାଇ ନିର୍ବାଚନ ଲଢ଼ିକି ବିଜୟୀ ହେଲେ। ତାକୁ ମୁଁ ସହଜରେ ଆମେ ଗ୍ରହଣ କରୁନାହୁଁ। କାହିଁକି? ଦଳ ଯିଏ ତିଆରି କରିଥିଲେ 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ, ବିଜୁ ଜନତା ଦଳ ତିଆରି ହେଲା ବେଳେ ଅନେକ ନେତୃତ୍ୱ ବି ମୁଁ ଏଇ ଯାଜପୁର ଜିଲ୍ଲାର ଯେଉଁ ସାତୋଟି ନିର୍ବାଚନ ମଣ୍ଡଳୀ ଭିତରେ ଦେଖିଛୁ, ଅନେକ ନେତୃତ୍ୱ ସହଜରେ ଗ୍ରହଣ କରିନଥିଲେ ବିଜୁ ଜନତା ଦଳକୁ। 1999 ମସିହା ସାଧାରଣ ନିର୍ବାଚନ ଯେତେବେଳେ ହେଉଥିଲା, ପାର୍ଲାମେଣ୍ଟ ନିର୍ବାଚନରେ ବିଜୁ ଜନତା ଦଳର ସଫଳତାକୁ, ଆଶାତୀତ ସଫଳତାକୁ ଲକ୍ଷ୍ୟ କରିକି ବିଜୁ ଜନତା ଦଳରେ ସାମିଲ ହେଲେ ସେତେବେଳେ ଯେଉଁମାନେ ବିରୋଧ କରୁଥିଲେ ଏବଂ ସମସ୍ତ ପ୍ରକାରର ସୁବିଧା, ସୁଯୋଗ, କ୍ଷମତାକୁ ବି ଉପଭୋଗ କଲେ। ପ୍ରଥମ ପର୍ଯ୍ୟାୟରେ 97ରେ ଦଳ ତିଆରି ହେଲା ବେଳେ ଶଙ୍ଖ ଚିହ୍ନକୁ ଗେଣ୍ଡା ବୋଲିକି ଚିତ୍ରଣ କରୁଥିବା ବ୍ୟକ୍ତିତ୍ୱ ପରବର୍ତ୍ତୀ କାଳରେ ବହୁ ଉପରକୁ ଯାଇଛନ୍ତି ଏବଂ ବହୁ କ୍ଷମତାକୁ ହାତେଇଛନ୍ତି। ଠିକ୍ ସେଇ ଆଧାରରେ ଚଳିତ ନିର୍ବାଚନରେ ଯେ ଦଳର ସଦସ୍ୟ ନଥାଇକି 14 ମସିହାରେ ପ୍ରାର୍ଥୀ ହେଇଥିଲେ, ନିଜର ବ୍ୟକ୍ତିଗତ ମସୁଧାକୁ ହାସଲ କରିବା ପାଇଁ ବି ତତ୍କ୍ଷଣାତ୍ ଦଳ ପରିବର୍ତ୍ତନ କରିକି ନିର୍ବାଚନ ଲଢ଼ିକି ଯାଇଛନ୍ତି। ଇଏ କୌଣସି ରାଜନୈତିକ ବ୍ୟକ୍ତିର ଚରିତ୍ର ନୁହେଁ। ଇଏ ଏକ ଅଣରାଜନୈତିକ ମୁନା ମତଲବଖୋର ସୁବିଧାବାଦୀ ଲୋକଙ୍କର ଇଏ ଇଏ ହେଉଛି ଚରିତ୍ର। ଚର୍ଚ୍ଚା ଆସିପାରେ ଯେତେବେଳେ ଗୋଟେ ବିପର୍ଯ୍ୟୟ ଘଟେ, ରାଜନୀତିରେ ପରାଜୟ ଘଟେ, ସେତେବେଳେ ନିଜର ଦୁର୍ବଳତାକୁ ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା, କେଉଁ କେଉଁ ଦୃଷ୍ଟିକୋଣରୁ ଆମେ ପରାଜୟ ବରଣ କଲୁ, ତାକୁ ସଠିକ୍ ମାର୍ଗରେ ନିର୍ଣ୍ଣୟ କରି ଆଉ କାହା ଉପରେ ଦୋଷାରୋପ କରିବା, କାଦୁଅ ଫିଙ୍ଗିବା, ଇଏ ତ ସାଧାରଣ ଚରିତ୍ର ରାଜନୀତିରେ ଦେଖାଯାଏ ଅନଭିଜ୍ଞ ନେତୃତ୍ୱର। ବିଜ୍ଞତା ଥିବା ନେତୃତ୍ୱ, ଅଭିଜ୍ଞତା ଥିବା ନେତୃତ୍ୱ, ସେ ସଠିକ୍ ଭାବରେ ସମୀକ୍ଷା କରେ ନିର୍ବାଚନ ପରାଜୟର କାରଣ କ'ଣ। ତ ସେଥିରେ ଅସହଯୋଗ ଯେଉଁ ପ୍ରସଙ୍ଗ ମୋ ଉପରେ ଆସୁଛି, ଯେଉଁଠି ସାଧାରଣ ଜନତା ଏକ ବିଭ୍ରାନ୍ତିକର ପ୍ରଚାର ଭାରତୀୟ ଜନତା ପାର୍ଟିର ହେଲାବେଳେ ଚହଲି ଯାଇଛନ୍ତି, ସେଠି ଆମେ ଆଉ ସେ ସ୍ରୋତକୁ ଅଟକାଇବା ଭଳି ଆମ ପାଖରେ ସାମର୍ଥ୍ୟ ଦେଖାଦେଇନାହିଁ। ତାକୁ ଯେ ବିଦ୍ରୋହ କରୁଛି କହିବା ଠିକ୍ ନୁହେଁ। ପ୍ରକୃତରେ ଆପଣଙ୍କର ସହଯୋଗ ଥିଲା ନା ସହଯୋଗ ନଥିଲା? ପୂର୍ଣ୍ଣ ମାତ୍ରାରେ ସହଯୋଗ ଥିଲା। ସାରା ନିର୍ବାଚନ ମଣ୍ଡଳୀରେ ଜଣିଏ କେହି ବିଜୁ ଜନତା ଦଳର କର୍ମୀ କହିବେ ପାରିବେ ନାହିଁ ଯେ ଅସହଯୋଗର ବାର୍ତ୍ତା ଥିଲା। 5 ବର୍ଷ ସଫଳତାର ସହିତ ଦଳକୁ ଏବଂ ଶୀର୍ଷ ଜାଗାକୁ ନେଇକି ପହଞ୍ଚେଇଥିଲୁ। ଯେଉଁ ଦଳକୁ ନିଜ ହାତରେ ଗଢ଼ିଛୁ, 97 ମସିହାରେ ପ୍ରାଥମିକ ସଦସ୍ୟ ହିସାବରେ ବିଜୁ ଜନତା ଦଳ ଆରମ୍ଭରୁ ରହିଛୁ, ବିଧାୟକ ଅବଧି ଶେଷ ପର୍ଯ୍ୟନ୍ତ ବି ଦଳରେ କାମ କରିଛୁ। ସେ ଦଳର ପ୍ରାର୍ଥୀତ୍ୱ ମୋତେ ମିଳିଲାନି ବୋଲି ବିଦ୍ରୋହ କରିବାର କାରଣ କ'ଣ? ଦଳ ଆଗ, ବ୍ୟକ୍ତି ସବୁ କଥା ପଛର ମୋ ବିଚାର। ପ୍ରକୃତରେ କେଉଁଠି ନା କେଉଁଠି ଆଉ ଗୋଟେ ଯେଉଁ ଗୋଟେ ନ୍ୟାରେସନ୍ ସେଟ୍ କରାହେଲା କୋରେଇରେ କି ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ପରିବାର ରହିଛି, ସେ ପରିବାର ସବୁ କିଛି ଜିନିଷ ଯାଜପୁର ଟାଉନ୍ ନେଇଯାଇଛନ୍ତି, ସ୍ଥାନାନ୍ତରଣ ସବୁ କରିକି ନେଇଯାଇଛନ୍ତି। ଏ ଯେଉଁ ନ୍ୟାରେସନ୍ କେଉଁଠି ନା କେଉଁଠି କାମ ଦେଲା କି ଆକାଶକୁ ଜିତିବାରେ? ମୁଁ ପ୍ରଥମରୁ କହିସାରିଛି, ଆଞ୍ଚଳିକବାଦ କଥା ଆସିଛି ଯେତେବେଳେ, ଏଇଟା କିଛି ନା କିଛି ମାତ୍ରାରେ ଆମକୁ କ୍ଷତିଗ୍ରସ୍ତ କରିଛି। ଏ ନ୍ୟାରେସନ୍କୁ ନେଇକି ଆପଣ କ'ଣ କହୁଛନ୍ତି? ଏଇଟା ଆକ୍ଚୁଆଲି ଠିକ୍ ନା ଭୁଲ? ନ୍ୟାରେସନ୍ ଦେଖନ୍ତୁ, ଭାରତବର୍ଷରେ ବହୁ ବଡ଼ ବଡ଼ ନେତୃତ୍ୱ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଭିନ୍ନ ଭିନ୍ନ ରାଜ୍ୟକୁ ଯାଇକି ନିର୍ବାଚନରେ ବି ପ୍ରତିଦ୍ୱନ୍ଦିତା କରିଛନ୍ତି। ଆଜି ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ବି ଦେଖିବେ, ଗୋଟେ କେରଳରେ ଯାଇକି ନିର୍ବାଚନ ଲଢ଼ୁଥିଲେ। ସେଠି ଆଉ ଏ ଆଞ୍ଚଳିକବାଦ ଆସୁନାହିଁ। ନେତୃତ୍ୱ ନେବାର ଦକ୍ଷତା ଯାହାର ଅଛି, ସେ ଯେକୌଣସି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବାରେ ଅସୁବିଧା କେଉଁଠି ନାହିଁ। ଆମେ ଗୋଟିଏ ହିସାବକୁ ନେବା, ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତାଙ୍କର ଜନ୍ମସ୍ଥାନକୁ ଛାଡ଼ିକି ସିଏ ଓଡ଼ିଶାର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିକି ବି ସଫଳତା ଦେଇଛନ୍ତି ଏବଂ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି, ଆଗକୁ ନେଇଛନ୍ତି। ସେଥିରେ ତ୍ରୁଟି କେଉଁଠି ଅଛି? ତ ଦେଖନ୍ତୁ, ଏବେ ଆମେ ରାଜ୍ୟ ରାଜନୀତିକୁ ଟିକେ ଆସିବା। ଦେଖନ୍ତୁ, ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଯେଉଁ ନୂଆ ସରକାର, ବିଜେପି ସରକାର ବର୍ତ୍ତମାନ ସରକାରକୁ ଆସିଛି, ପ୍ରକୃତରେ ଆପଣ ଜଣେ ବରିଷ୍ଠ ରାଜନେତା ହିସାବରେ ଏ ଓଡ଼ିଆ ଅସ୍ମିତା ଆକ୍ଚୁଆଲିରେ କ'ଣ, ଆର ଉତ୍ତର କ'ଣ? ଓଡ଼ିଆ ଅସ୍ମିତାର ସଂଜ୍ଞା କ'ଣ ବା ମାନେ କ'ଣ ସିଏ ବି ବୁଝିନାହାନ୍ତି। ଓଡ଼ିଆ ଅସ୍ମିତା କହିଲେ କାହାକୁ କେନ୍ଦ୍ର କରିକି କହୁଥିଲେ? ଓଡ଼ିଆ ଅସ୍ମିତା ଯେଉଁ କୁ ଯାହାଙ୍କୁ ଇଙ୍ଗିତ କରିକି କହୁଥିଲେ, ଆଜି ବି ମୁଁ ଗୋଟେ ଦୃଷ୍ଟାନ୍ତ ଦେଉଛି ଆପଣଙ୍କୁ। ଓଡ଼ିଆ ଅସ୍ମିତା ଆମର ଯାହାଙ୍କ ଉଦ୍ଦେଶ୍ୟରେ ଥିଲା, ସିଏ ଓଡ଼ିଶାରେ 5T introduce କରିବା ପାଇଁ ପ୍ରଥମ ଭିଜନ୍ ନେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିଥିଲେ। 5T ଭିତରେ ଟି ଗୋଟିଏ ଟେକ୍ନୋଲୋଜି ବି ଥିଲା। ଆଜି ଦିନରେ ଦେଖିବେ ଟେକ୍ନୋଲୋଜିର ଯେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ଏବେ ଦେଖିବେ ଏଇ ଏପ୍ରିଲ 6 ତାରିଖରେ ପ୍ରଧାନମନ୍ତ୍ରୀ ତାମିଲନାଡ଼ୁର ରାମେଶ୍ୱରମରେ ପମ୍ବନ ବ୍ରିଜ୍ ଉଦ୍ଘାଟନ କଲେ। ଏସିଆ ମହାଦେଶରେ ଏକ ସ୍ୱତନ୍ତ୍ର ବ୍ରିଜ୍ ବୋଲିକି, ସେତୁ ବୋଲିକି ତାକୁ ଚିତ୍ରଣ କରାଯାଉଛି। ସେ ତ ସେଇ ଟେକ୍ନୋଲୋଜିକି ଯାଇଛନ୍ତି ଯେଉଁ ଟେକ୍ନୋଲୋଜିରେ ରେଳ ଲାଇନ୍ ତଳେ ବି ଜାହାଜ ଯାଇପାରିବ। ତ ଆମେ 5T introduce କରିଥିଲୁ, ଗୋଟେ ଆଧାର ଥିଲା ଟେକ୍ନୋଲୋଜି, ସେଠି କେଉଁଠି ଭୁଲ ରହିଲା ଟେକ୍ନୋଲୋଜି? ତ ଓଡ଼ିଆ ଅସ୍ମିତା ଯାହାଙ୍କୁ କେନ୍ଦ୍ର କରିକି କରୁଥିଲେ, ଏମାନେ କ'ଣ କଲେ? ମୁଖ୍ୟ ଶାସନ ସଚିବ ପଦବୀରେ ଅଣ ଓଡ଼ିଆ ଅଧିକାରୀଙ୍କୁ ବସାଇଲେ, ପୁଲିସ ଡିଜି ଅଣ ଓଡ଼ିଆ ଅଧିକାରୀଙ୍କୁ ବସାଇଲେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆକୁ କ'ଣ ସେ ବୁଝିଛନ୍ତି ଓଡ଼ିଆ ଅସ୍ମିତା? ପ୍ରକୃତ ଦେଖନ୍ତୁ, ଯେଉଁ 24 ବର୍ଷର ସରକାର ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ଅନେକ କାମ କରିଛି, ଅନେକ ଯୋଜନା କରିଛି ଜନସାଧାରଣଙ୍କ ପାଇଁ। ଏମିତି କ'ଣ ଘଟଣା ଘଟିଲା ସାରା ଓଡ଼ିଶାରେ ବିଜେଡ଼ି ସରକାର ଏଭଳି ଭାବରେ ପତନ ହେଲା? କିଛି ବିଜେଡ଼ି ସରକାରକୁ ଆସିପାରିନାହିଁ। ଯେଉଁ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ବିଜେଡ଼ିର ପତନ, ବିଜେଡ଼ିର ସେମିତି ଦେଖିବାକୁ ଗଲେ ପତନ କିଛି ହେଇନାହିଁ। ସାରା ଓଡ଼ିଶାର ଭୋଟ ମିଳିଥିବା ସଂଖ୍ୟାକୁ ଆଧାର କଲେ ଆମେ ଆଗରେ ଅଛୁ। ସିଟ୍ରେ ପରିଣତ ହେବାରେ ଟିକେ ତ୍ରୁଟି ରହିଛି। ପ୍ରଥମରୁ କହିଲୁ, ସେ ଯେଉଁ ନାରେଟିଭ୍ ତିଆରି କଲେ, ମିଛ ପ୍ରଚାର କଲେ, ସୁଭଦ୍ରା ଯୋଜନା, 300 ୟୁନିଟ୍ ମାଗଣା ବିଜୁଳି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ବନ୍ଦ କରି ଆୟୁଷ୍ମାନ ଭାରତକୁ ପ୍ରଚଳନ କରିବା, ଏଇସବୁ କଥାରେ ତଳ ସ୍ତରରେ ନ ବୁଝିପାରୁଥିବା ଲୋକ ବହୁ କମ୍ ସଂଖ୍ୟାରେ ଚହଲି ଯାଇଛନ୍ତି, ଯେଉଁଥିପାଇଁ ଏତେ ବ୍ୟବଧାନ ଜିତିବାରେ ଦେଖାଦେଇଛି। ବିଜେଡ଼ି ଏ ନ୍ୟାରେସନକୁ କାଉଣ୍ଟର କରିବାରେ ତ୍ରୁଟି ରହିଗଲା ବିଜେଡ଼ିର। ନିଶ୍ଚିତ, ଆମେ ତ ସେ କଥାକୁ ଆମ ରାଜ୍ୟ ସଭାପତି ବି କହିଛନ୍ତି ଯେ ନ୍ୟାରେସନକୁ କାଉଣ୍ଟର କରିବାରେ ଆମ ପାଖରେ ତ୍ରୁଟି ରହିଛି। ଆମେ ବି ସେ କଥା ଦେଖୁଛେ। ଏବେ ଓଡ଼ିଶାର ଜନସାଧାରଣ ଉପଲବ୍ଧି କରିସାରିଛନ୍ତି ଯେଉଁ ନ୍ୟାରେସନ ଦେଇଥିଲେ, ସେ ନ୍ୟାରେସନର ସଂଜ୍ଞା କ'ଣ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ ଏବଂ ସେମାନଙ୍କର ଆର୍ଥିକ ସ୍ୱାବଲମ୍ବୀ କେମିତି ହେବେ ବିଚାର କରାଯିବ। ଆମ ସରକାର ସମୟରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଥିଲା, ପ୍ରତ୍ୟେକ ଏସ୍ ଏଚ୍ ଜି ଗ୍ରୁପକୁ 5 ଲକ୍ଷ ଟଙ୍କା ଋଣ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୀମା ନିର୍ଦ୍ଧାରଣ ହେଲା ଏବଂ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଗୋଟାଏ ତିଆରି କରିକି ଯେ ସୁଧ ଛାଡ଼ ହେବ ଏବଂ ମହିଳାମାନେ କେମିତି ଆର୍ଥିକ ସ୍ତରରେ ଉନ୍ନତି କରିବେ, ବିକାଶ ହେବ, ସେ କଥାକୁ ବିଚାର କରୁଥିଲା। ଏ 50,000 ଟଙ୍କା ନେଇ କ'ଣ କରିବେ? ଗୋଟେ ତୁଳନାତ୍ମକ ଟେବୁଲକୁ ଆସନ୍ତୁ, ଆଲୋଚନା କରାଯାଉ ଯେ କେଉଁ ମହିଳା 5 ବର୍ଷ ପରେ ତାର ଆର୍ଥିକ ସ୍ଥିତିର ଉନ୍ନତି ଘଟିଥିବ। 6 ମାସରେ 5,000 ଟଙ୍କା କ'ଣ ତାକୁ ନେଇ କେଉଁଠି ବିନିଯୋଗ କରିବେ ଏବଂ ତା ଦେହରୁ କ'ଣ ଆଉଟପୁଟ୍ ବାହାରିବ ଯେଉଁଥିରେ ସେମାନେ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରସର କରିବେ, ଇଏ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ଦେଖନ୍ତୁ, ପ୍ରକୃତରେ ଯେଉଁ ନିର୍ବାଚନ ହେଲା, 24 ସାଧାରଣ ନିର୍ବାଚନ, ଆଉ ଗୋଟେ କଥା ବି ସବୁବେଳେ ଲୋକଙ୍କ ମନକୁ ପ୍ରଶ୍ନ ଆସୁଛି, ସାଂସଦ 20ରୁ 20 ସାଂସଦ ସବୁ ବିଜେପି ନେଇଗଲା, ଗୋଟେ ବିଜେଡ଼ି ନେଇପାରିଲାନି। କହିଲୁ ସେ ନାରେସନକୁ ଗୋଟେ ନେଇପାରିଲାନି। ସେଇ ନାରେସନର ପ୍ରତିଫଳନ ଇଏ। ଆମେ କେନ୍ଦ୍ରରେ ଆମେ ସରକାର କରିବାର ନୂଆ ଆମର ନଥିଲା। ଆମେ ଗୋଟିଏ ଆଞ୍ଚଳିକ ଦଳର। ଇଏ ରାଜ୍ୟରେ ଆମେ ବିଧାନସଭା କ୍ଷେତ୍ରରେ ସଫଳତା ହାସଲ କରିବୁ, ସେଇ ଆଧାରରେ ଲୋକସଭା କ୍ଷେତ୍ର ବି ନିର୍ବାଚନ ଜିତିବୁ, ଏ ଆଶା ରଖିଥିଲୁ। ଏଇ ନାରେସନ ବଦଳରେ ଏଇସବୁ କଥା ଘଟିଛି। ଆଉ ଗୋଟେ କଥା, ସରକାରକୁ ଆସିସାରିଲା ପରେ ବିଜେପି, ଆପଣ ଦେଖୁଛନ୍ତି ଅରାଜକତା ପ୍ରତି ଜାଗାରେ ବଢ଼ୁଛି, ପ୍ରତ୍ୟେକ ଦିନ ହିଂସା ବଢ଼ୁଛି, କ୍ରାଇମ୍ ରେଟ୍ ବର୍ତ୍ତମାନ ବହୁତ ଅଧିକ ହେଇଗଲାଣି, ଯାହାକି ଆମେ ମଧ୍ୟ ପ୍ରତିଦିନ ଆପଣ ଦେଖୁଥିବେ, ଖବରକାଗଜରେ ପଢ଼ୁଥିବେ, ଗଣମାଧ୍ୟମରେ ମଧ୍ୟ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ କ୍ରାଇମ୍ ଘଟୁଛି, ଅନେକ ଜାଗାରେ ମର୍ଡ଼ର ହେଉଛି, କେଉଁଠି ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି। ଏବଂ ଆଉ ଗୋଟେ ଜିନିଷ ସବୁଠାରୁ ଦେଖିବେ କି ଆଉ ନିକଟରେ ମଧ୍ୟ ଆପଣଙ୍କର ଯେଉଁ ଧର୍ମଶାଳା ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଯେଉଁ ରହିଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କ ଉପରକୁ ମଧ୍ୟ ସେ ବିଜେପିର କିଛି କର୍ମୀ, ବିଜେପି ସମର୍ଥିତ କିଛି କର୍ମୀମାନେ ଆକ୍ରମଣ କରିଥିଲେ, ବିଧାୟକଙ୍କ କିଛି କର୍ମୀ ରହିଛନ୍ତି। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଗୃହ ବିଭାଗ ପକ୍ଷରୁ ଗୋଟେ ଟ୍ରାଇ ଆନୁଆଲ୍ ରିପୋର୍ଟ ବି ପ୍ରସ୍ତୁତ ହୁଏ। ପ୍ରତ୍ୟେକ 3 ବର୍ଷରେ ଅପରାଧିକ ଭିତ୍ତିଭୂମିର ପଞ୍ଜୀକରଣ କେତେ ହେଇଛି, ଆପଣ 24 ବର୍ଷ ସରକାରର ସେ ରିପୋର୍ଟକୁ ଦେଖନ୍ତୁ। ଇଏ ବର୍ଷେ ହେଇନାହିଁ, 10 ମାସ ସରକାରରେ। ଇଏ ଗଣତନ୍ତ୍ରର ଗୋଟେ ଶୁଭଙ୍କର ଲକ୍ଷଣ ନୁହେଁ। ଅପରାଧର ସୀମା ଲଙ୍ଘନ କରିଯାଇଛି। ଇଏ ପୃଷ୍ଠଭୂମି ତାଙ୍କ ପାଖରେ ବହୁ ଆଗରୁ ଅଛି, ଭାରତୀୟ ଜନତା ପାର୍ଟି ପାଖରେ, ଯେ ଅପରାଧିକ କାର୍ଯ୍ୟକଳାପକୁ ସେ ଯେତେ ବିଶ୍ୱାସ କରନ୍ତି, ଗୋଟିଏ ଶୃଙ୍ଖଳିତ ଆଇନକୁ ସମ୍ମାନ ଦେଇକି ଚାଲିବାକୁ ସେ ସେତିକି ବିଶ୍ୱାସ କରନ୍ତି। ତ ମାତ୍ରାଧିକ ଅପରାଧ ସୀମା ଲଙ୍ଘନ କରିଯାଇଛି। ସାଧାରଣ ଲୋକ ନା ବାଳକ ବାଳିକାଠୁ ଆରମ୍ଭ କରିକି ଦେଖନ୍ତୁ, ମହିଳା ନିର୍ଯାତନା, ହତ୍ୟା, ଲୁଣ୍ଠନ, ଡକାୟତି ଠୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ଆକ୍ରମଣ କରିବାରେ ସେ ବି ପଛେଇ ନାହାନ୍ତି। ଇଏ ଏକ ଶୁଭଙ୍କର ଲକ୍ଷଣ ନୁହେଁ। ରାଜନୈତିକ କ୍ଷେତ୍ରରେ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଇଏ ବହୁ କମ୍ ସମୟ ପାଇଁ ଏ କାର୍ଯ୍ୟକ୍ରମ। ଯେଉଁ ଘଟଣା ଆକ୍ରମଣ ହେଲା? ଏ ବହୁ କମ୍ ସମୟରେ ଏହାର ପତନ ଘଟିବ। ଜନସାଧାରଣ ଉପଲବ୍ଧି କରିସାରିଛନ୍ତି। ବହୁ କମ୍ ସମୟରେ ଏ ପ୍ରକାରର ରାଜର ପତନ ଘଟିବ। ବିଜେଡି ପୁଣି ସରକାରକୁ ଆସିବ, ଆପଣଙ୍କ ବିଶ୍ୱାସ ଅଛି? ନିଶ୍ଚିତ ଭାବରେ। ଆଜି ବି ସାଧାରଣ ଲୋକ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ତୁଳନା କରୁଛନ୍ତି ଏବଂ ଉପଯୁକ୍ତ ଶାସନ ବ୍ୟବସ୍ଥା ଦେଉଥିଲେ ବୋଲିକି ଉପଲବ୍ଧି କରୁଛନ୍ତି, ତୃଣମୂଳ ସ୍ତରଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଲାଣି ଏବେଠାରୁ? ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଫଳ। ଆପଣ ଦାୟିତ୍ୱ ନେବେ କି କୋରେଇର ପଞ୍ଚାୟତ ନିର୍ବାଚନରେ? ଦଳର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ, ଆମେ ସେଇ ନିଷ୍ପତ୍ତି ସହିତ କାମ କରିବୁ। ଇଏ ପ୍ରଥମରୁ ମୁଁ କହିଛି, ନିଷ୍ପତ୍ତିକି ସବୁବେଳେ ସମ୍ମାନ ଦେଇଛୁ, ଦଳର ନେତୃତ୍ୱକୁ ସମ୍ମାନ ରଖିଛୁ। ଦଳ ତିଆରି କେତେ କଷ୍ଟରେ ହେଇଥିଲା, ବହୁ ଲୋକଙ୍କ ବିଶ୍ୱାସ ଭିତରେ ନଥିଲା। ଆମେ ଇତିହାସର ଅତୀତର ନଜିର ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବୀନ ଶତପଥୀଙ୍କର, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରିକି ଅନେକ ଦେଖିଛୁ, ଆଞ୍ଚଳିକ ଦଳ ପ୍ରତିଷ୍ଠା କରିକି ନିର୍ବାଚନ ସାମ୍ନା କରିକି ତଳିତଳାନ୍ତ ହେଇଥିଲା ବେଳେ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ଆଶୀର୍ବାଦ ପାଇକି କ୍ରମାଗତ ଭାବରେ 24 ବର୍ଷ ଧରିକି ଶାସନ ବ୍ୟବସ୍ଥା ଭିତରେ ରହିକି ଲୋକଙ୍କ ସେବା ଯୋଗେଇଛି। ତ ପୁଣି ପଞ୍ଚାୟତ ନିର୍ବାଚନରେ ବିଫଳତା କେଉଁଠି ଆଶା କରୁଛି? ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ ଭେଟିଛନ୍ତି? ବହୁବାର ସାକ୍ଷାତ କରିଛୁ। ଭେଟିଛନ୍ତି ନୁହେଁ, ବହୁବାର ସାକ୍ଷାତ କରିଛୁ। ତାହେଲେ ଶଙ୍ଖ ଭବନ ଯିବା ଆସିବା ହେଉଛି? ଶଙ୍ଖ ଭବନ ବି ଯାଉଛୁ, ଦଳର କାର୍ଯ୍ୟକ୍ରମରେ ଯୋଗ ବି ଦେଉଛୁ। ଆଚ୍ଛା, ମାନେ କୋରେଇ ରାଜନୀତିକୁ ଆପଣ ପୁଣି ଫେରିବେ କି ନାହିଁ? ସେ ପା କହିଲି, ମୂଳରୁ ମୁଁ ସାରିଛି ଯେ ଦଳୀୟ ନେତୃତ୍ୱ ନିଷ୍ପତ୍ତି ଶିରୋଧାର୍ଯ୍ୟ, ଆମେ ସେ ତାର କୋରେଇ ଲୋକ ଯଦି ଚାହାନ୍ତି ଆପଣଙ୍କୁ ପୁନର୍ବାର ଆଉ ଥରେ ଦେଖିବା ପାଇଁ କୋରେଇ ରାଜନୀତିରେ, ଆପଣ କୋରେଇ ଲୋକଙ୍କ କଥା ଅନୁସାରେ ଫେରିବେ କି? କୋରେଇ ଲୋକଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦେଉଛି। କୋରେଇ ଲୋକ ଓଡ଼ିଶା ବିଧାନସଭାକୁ ଯିବା ପାଇଁ ମୋତେ ଅତୀତରେ ସ୍ୱୀକୃତି ଦେଇଛନ୍ତି, ମୋ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଆବଶ୍ୟକ ସମୟରେ ଯାହା ଆବଶ୍ୟକତା ଅଛି, ତାକୁ ଗ୍ରହଣ କରିବି। ଦରକାର ପଡ଼ିଲେ ଫେରିବେ? ଦରକାର ଯଦି ଦଳର ନେତୃତ୍ୱ ଅନୁଭବ କରନ୍ତି ବି ଫେରିପାରୁ ଓ କୋରେଇ ଜନସାଧାରଣ ଚାହିଁଲେ ଆପଣ ଫେରିବେ କି? କୋରେଇ ଜନସାଧାରଣଙ୍କ ମତକୁ ସମ୍ମାନ କରିକି ଏ କଥା ରାଜ୍ୟ ରାଜନୀତିର ଶୀର୍ଷ ନେତୃତ୍ୱଙ୍କ ପାଖରେ ଉପସ୍ଥାପନ କରି ବିଚାର ଭିତରକୁ ଆଣିବା ପାଇଁ ଉଦ୍ୟମ କରିବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ଦୀର୍ଘ ସମୟ ଧରି ପୂର୍ବତନ ବିଧାୟକ କୋରେଇ ଶ୍ରୀଯୁକ୍ତ ଅଶୋକ ବଳଙ୍କ ସହିତ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ବିଷୟରେ ଆମେ ଆଲୋଚନା କଲେ। ତେବେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ଧନ୍ୟବାଦ।